ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଯେଉଁ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନ କରିଥିଲେ, ସେମାନଙ୍କର ନୋଟିସ୍ ଆସିଛି କି ଯେ ରେସନ କାର୍ଡ଼ କଟିଯିବ। ଯେ ପିଏମ୍ କିଷାନ ଯୋଜନା କରିଛି, ତାର ରେସନ କାର୍ଡ଼ କଟିଯିବା ଲାଗି ତାର ନୋଟିସ୍ ଆସିଛି। ଆଉ ଆମ ଗାଁରେ ସବୁ ନୋଟିସ୍ ବାଣ୍ଟା ହେଉଛି। ଦେଖିବେ କାହିଁକି କଟା ହେଉଛି। ଏଇଟା ବହୁତ ବଡ଼ ଅନ୍ୟାୟ ହେଇଗଲା। 2 ପଇସା ଦେଲାଡୁ ଇଆଡ଼ୁ ସିଆଡ଼ୁ କାଟି ଦେଉଛନ୍ତି। ଆମେ ତ ଛୋଟ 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 କ୍ଷୁଦ୍ର ଚାଷୀମାନେ, କିନ୍ତୁ କାଟିବା କଥା ନାହିଁ। ଆପଣମାନେ କ'ଣ କହନ୍ତୁ? ରେସନ କାର୍ଡ଼ କଟିଲା, ମୁଁ ଚଳିବି କେମିତି? ମୋର ବାଡ଼ି ଗୋବର ଗୋବାଟି ନାହିଁ। ହଳିଆ ନାଗିକିରି ଖାଉଥିଲି, ଏବେ ହେଲେ ହଳିଆ ନାଗିକିରି ଖାଉଛି ଆଗ। ଆଉ ପିଲାମାନେ ସୁରଟ ବାଡ଼ି ଯାଇଛନ୍ତି, ପଇସା ପତ୍ର ଦେଲେ ଆମେ ବଞ୍ଚିବୁ। ରେସନ କାର୍ଡ଼ କାଣେ କଟେଇ ଦେଲ, ମୁଁ ବଞ୍ଚିବି କେମିତି? ମୁଁ ଚଳିବି କେମିତି? ମୁଁ ବୁଢ଼ୀ ହେଲେଣି, ମୋତେ କିଏ ସଉନି। ମୁଁ କୁଆଡ଼େ ଯିବି? ଖାଇବି କେଉଁ ଭଳି? ସେ 2000 ମୋତେ ନଦେଲେ ନଦିଅ ପଛେ, ମୋ ଚାଉଳ କାର୍ଡ଼ଟା କଟନ, ମୁଁ ବଞ୍ଚିବି କି? ହେଲା।